ରାସ୍ତା ପାଲଟିଛି ମରଣ ଯନ୍ତା। ନୀତିଏ ରାସ୍ତା ଦେଇ ଶହ ଶହ ଗାଡ଼ି ଯିବା ଆସିବା କରେ। ସ୍କୁଲ ପିଲାଠୁ ଆରମ୍ଭ କରି ବ୍ୟବସାୟୀ ମଧ୍ୟ ଏହି ରାସ୍ତାରେ ନୀତି ଯାଆନ୍ତି, କିନ୍ତୁ ପ୍ରଶାସନ ନଜର ପଡ଼େନି ଏ ରାସ୍ତା ଉପରେ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ରିପୋର୍ଟ। ଜମ ଯନ୍ତ୍ରଣାରେ ଚର୍ଚ୍ଚରିତ ସୀମାନ୍ତବାସୀ, ମୁଖ୍ୟ ରାସ୍ତା ପାଲଟିଛି ମରଣ ଯନ୍ତା। ନୀତି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ସୀମାନ୍ତବାସୀ, ଅଭିଯୋଗ ପରେ ବି ପ୍ରଶାସନ ନିଦାବିଷ୍ଣୁ। ଦେଖନ୍ତୁ ଏ ରାସ୍ତାକୁ କିଭଳି ଖାଲଢି ପରି ଭର୍ତ୍ତି ହୋଇଛି। ଦୁଇ ବର୍ଷ ବି ଯାଇନି, ରାସ୍ତାର ମେଟାଲ ଉଠିଗଲାଣି, ଆଉ ବର୍ଷା ଦିନେ ରାସ୍ତାର ହାଲ ବେହା। ଏ ଚିତ୍ର ମୟୂରଭଞ୍ଜ ଜିଲ୍ଲା ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସୁଳିଆପଦା ବ୍ଲକ ସୁଳିଆପଦା ଛକଠାରୁ କଣ୍ଟିସାହି ପଞ୍ଚାୟତ ସମ୍ମୁଖ ଦେଇ ପଶ୍ଚିମବଙ୍ଗ ଗୋପୀବଲ୍ଲଭପୁରକୁ ସଂଯୋଗ କରିଛି। କିନ୍ତୁ ରାସ୍ତାର ଅବସ୍ଥା ଏମିତି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ବର୍ଷ ପୂର୍ବରୁ ଏ ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହୋଇଥିଲା, କିନ୍ତୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ କାର୍ଯ୍ୟ ସମାପ୍ତିର ଏକ ମାସ ମଧ୍ୟରେ ରାସ୍ତା ଫାଟିଗଲା। ଏ ରାସ୍ତା ତ ବହୁତ ଦିନ ହେଲା ଖରାପ ହେଇକି ପଡ଼ିଲା, ଲୋକ ଯିବା ଆସିବାରେ ବହୁତ ଅସୁବିଧା ହେଉଛି, ଆଉ ଏ ରାସ୍ତା ବେଙ୍ଗଲୋର ପଟ ବି ରାସ୍ତା ଯାଇଛି, ଆଉ ଆକ୍ସିଡେଣ୍ଟ ବି ସବୁବେଳେ ମାନେ ସାଇକେଲ ମୋଟରସାଇକେଲ ସବୁବେଳେ ହେଉଛି। ଆଉ ରାସ୍ତା ତ ବିଷୟରେ ମାନେ କହିବାରେ ନ ସରେ, ରାସ୍ତା ପାଇଁ ସମସ୍ତେ ଯିବା ଆସିବା ସୁବିଧା ଯେମିତି ହେବ, ଛୁଆମାନେ ବି ସ୍କୁଲ ଯିବା ପାଇଁ ଅସୁବିଧା, ଏଠି ପାଣି ଯେତେବେଳେ ଜମା ହୋଇଯାଉଛି ମାନେ ଗାଡ଼ି ମଟର ଯାଉଛି, ସାଇକେଲ ଫାଇକେଲ ଗଲାବେଳକୁ ବହୁତ ଅସୁବିଧା ହେଉଛି। ଏ ରାସ୍ତା କଣ୍ଟିସାହି ଜିପି ଛକଠୁ ଗୋପୀବଲ୍ଲଭପୁର ତକ ଲମ୍ବିଛି। ଏ ରାସ୍ତା ଦୀର୍ଘ ଦିନ ହେଲା ଏଇଭଳିଆ ଅବହେଳିତ ଅବସ୍ଥାରେ ଅଛି। ବାରମ୍ବାର ଆମେ ପ୍ରଶାସନକୁ ଜଣେଇଛୁ, ଜଣେଇଲା ପରେ କୌଣସି ପ୍ରକାର ମାନେ ରିଆକ୍ସନ୍ କଲେ ନାହିଁ। ରାସ୍ତାରେ ବହୁତ ଗାଡ଼ି ମଟର ଗଲା ପରେ ଲୋକ ପଡ଼ି ପଡ଼ା କରି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବହୁତ ହେଉଛି, ଯାହାଫଳରେ ଆମେ ପ୍ରଶାସନ ପାଖରେ ଦାବି କରୁଛୁ ଯେ ରାସ୍ତାକୁ ତୁରନ୍ତ ମରାମତି କରନ୍ତୁ ଏବଂ ଭଲ ରାସ୍ତା ହେଉ। ଏହି ରାସ୍ତା ଉପରେ ସୀମାନ୍ତବାସୀଙ୍କ ଜୀବନ ଜୀବିକା ନିର୍ଭର କରେ। ସୁଳିଆପଦାରେ ବ୍ଲକ ତହସିଲ ଥାନା ବ୍ୟାଙ୍କ ସ୍କୁଲ କଲେଜ ହାଟ ଥିବାରୁ ସୁଳିଆପଦାରୁ ପଶ୍ଚିମବଙ୍ଗକୁ ଏହା ମୁଖ୍ୟ ରାସ୍ତା। ସକାଳ ପାଇଲେ ଶହ ଶହ ଭାରିଯାନଠୁ ଆରମ୍ଭ କରି ବସ୍ ଟ୍ରକ୍ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ବ୍ୟବସାୟୀ ଯାଆସ କରନ୍ତି। ରାସ୍ତାରେ ଖାଲ ଥିବାରୁ ନୀତି ଦୁର୍ଘଟଣା ଘଟୁଛି। ଅଭିଯୋଗ କଲାପରେ ମଧ୍ୟ ପ୍ରଶାସନ କିମ୍ବା ଗ୍ରାମ୍ୟ ଉନ୍ନୟନ ବିଭାଗ ନିଦାବିଷ୍ଣୁ ହୋଇ ବସିଛି। ରାସ୍ତା ହବା ଦିନରୁ ଗୋଟେ ମାସ ଯାଇନି, ଖାଣା ଧଡ଼ା ହେଇଗଲା, କୌଣସି ପ୍ରଶାସନ ଆକୁ ଆଖିରେ ପଡ଼ୁନି କି ଆମେ ଯେତେ ଜଣେଇଲେ ଲୋକ ଜାଣୁନାହାନ୍ତି। ଲୋକ ସକାଳ ପାଇଁ ନେଇ ସ୍କୁଲ ପିଲା ଯାଉଛନ୍, ପଡ଼ି ଯାଉଛନ୍, ଛୋଟ ପିଲା ଯାଉଛନ୍, ପଡ଼ି ଯାଉଛନ୍, ମାନେ ମଣିଷର ଯିବା ଆସିବା ପାଇଁ ଏତେ କଦର୍ଯ୍ୟ, ସନ୍ଧ୍ୟା ବାଜିନେ ତ ମଣିଷ ଗୋଟେ ଯାଇପାରିବନି, ଏତେ ଖାଲ ଧଡ଼ା ହେଇଛି। ତ ୟା ପାଇଁ କୌଣସି ଗୋଟେ ସମାଧାନ କରି ଯଦି ରାସ୍ତାଟା ଠିକ୍ ଭାବରେ କରାହୁଅନ୍ତା ତାହେଲେ ଲୋକ ଉପକୃତ ହୁଅନ୍ତି। ଆମେ ତ 365 ଦିନ ଯିବା ଆସିବା ଏଇ ରାସ୍ତାରେ ଆମେ କରୁଛୁ। ଏଇଠି ଆମର ଭାତହାଣ୍ଡି ସୁଡ଼ିଆପଦା ବ୍ଲକ ଆଉ ସୁଡ଼ିଆପଦା ଥାନା, ଏଇଠି ଆମର ଜିପି, ତ ଏଠି ହେଉଛି ଆମର ସୁଡ଼ିଆପଦାଠୁ ସଂଯୋଗ ହେଇଛି ଆମର ଗୋପୀବଲ୍ଲଭପୁର ପର୍ଯ୍ୟନ୍ତ ରାସ୍ତା ହେଲା। ମାନେ ଏଠି ଯାହା ଯାତାୟାତ ଗାଡ଼ି ବି ଯାଉଛି ଆମ ଗୋପୀବଲ୍ଲଭପୁରକୁ ଦୁଇଟା ଟ୍ରକର ଯାଉଛି, ତାପରେ ସବୁବେଳେ ଆମେ ଏଇଠି ସବୁବେଳେ ଆମେ ଆସୁ ହେଲେ ଆମେ କେନେ ଆମେ କୌଣସି ଯିବି ଲୋକ ତ ଆମେ ତ ଆସୁଏ, ତାପରେ ବର୍ଡ଼ର ବେଙ୍ଗଲରୁ ସବୁଆଡ଼େ ଏଇଟା ଆସୁଛନ୍ତି ଯେ କାମ ଯେତେବେଳେ ବି ହେଉଛି ଆମେ ଦେଖୁଛେ କ'ଣ କରିବା। ତ କାମ ସରିଲା ମାତ୍ରେ ତାଙ୍କ ସାଙ୍ଗେ ସାଙ୍ଗେ ଫାଟି ଯାଉଛି, ଇଏ ହେଉଛି ଆମେ ଦେଖୁଛେ। ଆଲଟମେଣ୍ଟ ଯଦି ନ ଆସିବ ଆମେ କ'ଣ କରିବା? ଆଲଟମେଣ୍ଟ ଆସିଲେ ତ କାମ କରିବା। ଏ ବର୍ଷ ଏବେ ଆସିଛି କ'ଣ ଗୋଟେ ଯୋଡ଼େ କ'ଣ ରାସ୍ତା ଆସିଛି ଏବେ ସବୁ ସେକ୍ସନରେ, ଗୋଟେ ସବୁ ବ୍ଲକରେ ଗୋଟେ ଯୋଡ଼େ ଏମିତି ଦେଇଛନ୍ତି ଏବେ ଏବେ ଦେଲେ, ତାର ଏଷ୍ଟିମେଟ୍ ବି ଚାଲିଛି। ବିନା ଆଲଟମେଣ୍ଟରେ କ'ଣ କରିବା? ସେ ଯୋଉ ରାସ୍ତା ବି ହେଲେ ବି ଆମର ତ ସବୁ ରାସ୍ତା ଏପ୍ରିଲ ମାସରୁ ଲେଖିକି ଦିଆହେଇଯାଉଛି ଏଇ ରାସ୍ତା ଏଇ କଣ୍ଡିସନରେ ଅଛି ବୋଲିକି, ସେଇଟା ହେଉଛି ଆନୁଆଲ ମେଣ୍ଟେନାନ୍ସ ପ୍ଲାନ୍। ବାକି ରହିଲା ଦେଖିବା ପାଇଁ କେବେ ଗ୍ରାମ ଉନ୍ନୟନ ଅଧିକାରୀଙ୍କ ପାଦ ପଡ଼ିବ ଏ ରାସ୍ତାରେ, କେବେ ଏ ରାସ୍ତାର ମରାମତି ହେବ, କେବେ ଲୋକେ ସୁରୁଖୁରୁରେ ଯିବା ଆସିବା କରିପାରିବେ। ମୟୂରଭଞ୍ଜ ସୁଳିଆପଦାର ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।